ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସମସ୍ତ ରାସ୍ତାର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାର ଉନ୍ନତିକରଣ କରୁଛନ୍ତି। କିନ୍ତୁ କେତେକ ଲୋକଙ୍କ ଖଳବୁଦ୍ଧି ଅନେକ ସ୍ଥାନରେ ରାଜରାସ୍ତାର ମାନ ଖରାପ ହେବାରେ ଲାଗିଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବାଦଲି ଗ୍ରାମ ନିକଟସ୍ଥ ଛକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥଠାରେ। ଏହି ରାସ୍ତାରେ ଜଳ ନିଷ୍କାସନ ପାଇଁ ଏକ ବ୍ରିଜ୍ ଥିବାବେଳେ ରାସ୍ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ଏବେ ଏହି 26 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ କେତେକ ଖଳ ପ୍ରକୃତି ଲୋକମାନଙ୍କ ପାଇଁ ବିପଦ ସହିତ ସଂଗ୍ରାମ କରୁଛି। ଏହି ରାଜପଥରେ ଥିବା ଏହି ବ୍ରିଜ୍କୁ କେତେକ ଖଳ ପ୍ରକୃତିର ଲୋକେ ପୁରାପୁରି ପୋତି ଦେଇଛନ୍ତି। ତେଣୁ ଉକ୍ତ ବ୍ରିଜ୍ ଦେଇ ପୁରାପୁରି ଜଳ ନିଷ୍କାସନ ବନ୍ଦ ହୋଇଯାଇଛି, ଫଳରେ ରାସ୍ତା ଉପରକୁ ପାଣି ମାଡ଼ି ଆସି ରାସ୍ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବର୍ଷା ଦିନର ପାଣି। ଏହି ରାଜପଥ ଜୟପୁରଠାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସଂଯୋଗ କରୁଥିବା ଜଣାପଡ଼ୁଛି। ଏହି ରାଜପଥ ବର୍ଷା ପାଣିରେ ନଷ୍ଟ ହୋଇଗଲେ କଳାହାଣ୍ଡିବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ରାସ୍ତାକୁ ଲାଗି ରହିଥିବା ଜମି ମାଲିକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ ଦେଖିବାକୁ ବାକି ରହିଲା। କ'ଣ ଅସୁବିଧା ହେବା ବୋଲେ ଆଜ୍ଞା ଦେଖନ୍, ଏବେ ତ 26 ନମ୍ବର ରାସ୍ତା ଆଜ୍ଞା, ଏଇଟା NH ରାସ୍ତା ଏଇଟା ହେଉଛି, ତେବେ ଫାରି ଫୁରା ନେବା ବୋଲେ ତ ଗାଡ଼ି ମଟର ସବୁ ବନ୍ଦ ହୋଇଯିବା ଆଜ୍ଞା। ଯେତେ ଚାଷୀମାନେ ବି ଅଛନ୍, ସମସ୍ତଙ୍କର ଜମିରେ ବି ପାଣି ଲାଗିଯିବା ଆଜ୍ଞା, ଜମି ବି ନଷ୍ଟ ହେବାର ଲାଗି ସମ୍ଭାବନା ଅଛି ଆଜ୍ଞା। ତ ସେଥିର୍ଲାଗି ସରକାରକେ କିଏ ବି କହିବାର ଲାଗି କିଏ ବି ସାହସ ନାଇଁ ନ ଆଜ୍ଞା, ବୁଝିଲ କି ନି? ଆର୍ ଯିଏ ଲୋକ କିଣିଛି ସେ ଲୋକ ଫେର୍ ନେଇକିନି କହୁଛି ଯେ ନେଇକି ନୁ ହଁ ଆମେ ଜାଗା କିଣିଛୁ, ଆମେ ଯେନ୍ତା ବି କରିପାରୁ, ଜାଣା ବି କରିପାରୁ, ସେଥିରେ ତମେ କହିବାର କାଣା ରୁଲ୍ ଅଛେ ବୋଲିକିନା ସେ କହୁଛି ପରେ ଆଜ୍ଞା। କଳାହାଣ୍ଡିରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।